ମୋର ପ୍ରିୟ ଦେଶବାସୀଗଣ ମନ୍ କି ବାତ୍ରେ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ୍ ସ୍ୱାଗତ ଆଜି ଏହି ଆଲୋଚନାକୁ ଆରମ୍ଭ କରିବା ସମୟରେ ମନରେ ଅନେକ ଭାବନା ଉଙ୍କି ମାରୁଛି ଆମର ଓ ଆପଣଙ୍କର ମନ୍ କି ବାତ୍ର ଏହି ସମ୍ପର୍କ ଅନେଶ୍ୱତମ ସୋପାନରେ ଆସି ପହଞ୍ଚିଛି ସାଧାରଣତଃ ଆମେ ଶୁଣିବାକୁ ପାଉ ଯେ ଅନେଶ୍ୱତର ଏହି ସ୍ଥାନଟି ବହୁତ କଠିନ ହୋଇଥାଏ କ୍ରିକେଟ୍ରେ ତ' ନର୍ଭସ୍ ନାଇଣ୍ଟିଜ୍କୁ ଅତ୍ୟନ୍ତ କଠିନ ସ୍ତର ମନେ କରାଯାଇଥାଏ କିନ୍ତୁ ଯେଉଁଠି ଭାରତର ଜନଜନଙ୍କର ମନର କଥା ହେଉଥାଏ ସେଠାକାର ପ୍ରେରଣା କିଛି ଭିନ୍ନ ହୋଇଥାଏ ମନ୍ କି ବାତ୍ର ଶହେତମ ଅଧ୍ୟାୟକୁ ନେଇ ଦେଶର ଜନସାଧାରଣଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଥିବାରୁ ମୁଁ ଖୁସି ଅନୁଭବ କରୁଛି ମୋ ପାଖକୁ ଅନେକ ବାର୍ତ୍ତା ଆସୁଛି ଫୋନ୍କଲ୍ ଆସୁଛି ଆଜି ଯେତେବେଳେ ଆମେ ସ୍ୱାଧୀନତାର ଅମୃତକାଳ ପାଳନ କରୁଛୁ ନୂତନ ସଂକଳ୍ପ ସହିତ ଆଗକୁ ବଢ଼ୁଛୁ ସେତେବେଳେ ଶହେତମ ମନ୍ କି ବାତ୍କୁ ନେଇ ଆପଣଙ୍କର ପରାମର୍ଶ ଏବଂ ଚିନ୍ତାଧାରାକୁ ଜାଣିବା ପାଇଁ ମୁଁ ମଧ୍ୟ ବହୁତ ଉତ୍ସୁକ ଆପଣଙ୍କର ଏଭଳି ପରାମର୍ଶଗୁଡ଼ିକୁ ଜାଣିବା ପାଇଁ ମୁଁ ମଧ୍ୟ ବହୁତ ଉତ୍କଣ୍ଠାର ସହ ଅପେକ୍ଷା କରିଛି ଅବଶ୍ୟ ସବୁବେଳେ ଏଗୁଡ଼ିକ ପାଇଁ ପ୍ରତୀକ୍ଷା ରହିଥାଏ କିନ୍ତୁ ଏଥର ଟିକିଏ ଅଧିକ ରହିଛି ଆପଣଙ୍କର ଏହି ପରାମର୍ଶ ଆଉ ବିଚାର ହିଁ ଏପ୍ରିଲ୍ ତିରିଶ ତାରିଖ ଦିନ ହେବାକୁ ଥିବା ମନ୍ କି ବାତ୍କୁ ଆହୁରି ସ୍କରଣୀୟ କରିଦେବ ମୋର ପ୍ରିୟ ଦେଶବାସୀଗଣ ମନ୍ କି ବାତ୍ରେ ଆମେ ଏଭଳି ହଜାର ହଜାର ଲୋକଙ୍କ ବିଷୟରେ ଆଲୋଚନା କରିଛୁ ଯେଉଁମାନେ ଅନ୍ୟମାନଙ୍କ ସେବା ପାଇଁ ନିଜର ଜୀବନକୁ ସମର୍ପିତ କରିଦେଇଥାନ୍ତି ଏଭଳି ଅନେକ ଲୋକ ଥାନ୍ତି ଯେଉଁମାନେ ଝିଅମାନଙ୍କର ଶିକ୍ଷା ପାଇଁ ନିଜର ସାରା ପେନ୍ସନ୍ ଖର୍ଚ୍ଚ କରିଦେଇଥାନ୍ତି କେହି କେହି ନିଜ ଜୀବନଯାକର ଉପାର୍ଜନକୁ ପରିବେଶ ଓ ପ୍ରାଣୀସେବା ପାଇଁ ସମର୍ପିତ କରିଦେଇଥାଏ ଆମ ଦେଶରେ ପରମାର୍ଥକୁ ଏତେ ଉଚ୍ଚ ସ୍ଥାନ ଦିଆଯାଇଛି ଯେ ଅନ୍ୟମାନଙ୍କର ସୁଖ ପାଇଁ ଲୋକେ ନିଜର ସର୍ବସ୍ୱ ଦାନ କରିବାରେ ମଧ୍ୟ କୁଣ୍ଠାବୋଧ କରନ୍ତି ନାହିଁ ସେଇଥିପାଇଁ ତ ଆମକୁ ପିଲାଦିନେ ଶିବି ଓ ଦଧିସିଙ୍କ ଭଳି ଦେହଦାନୀଙ୍କର କାହାଣୀ କୁହାଯାଇଥାଏ ବନ୍ଧୁଗଣ ଆଧୁନିକ ଚିକିତ୍ସା ବିଜ୍ଞାନର ଏହି ସମୟରେ ଅଙ୍ଗଦାନ କୌଣସି ବ୍ୟକ୍ତିକୁ ଜୀବନଦାନ କରିବାର ଗୋଟିଏ ବହୁତ ବଡ଼ ମାଧ୍ୟମ ହୋଇସାରିଛି କୁହାଯାଏ ଯେ ଯଦି ଜଣେ ବ୍ୟକ୍ତି ମୃତ୍ୟୁ ପରେ ନିଜର ଶରୀର ଦାନ କରେ ତେବେ ସେଥିରୁ ଆଠରୁ ନଅ ଜଣଙ୍କୁ ଗୋଟିଏ ନୂଆ ଜୀବନ ମିଳିବାର ସମ୍ଭାବନା ସୃଷ୍ଟି ହୋଇଥାଏ ଦେଶରେ ଆଜି ଅଙ୍ଗଦାନ ପ୍ରତି ସଚେତନତା ବୃଦ୍ଧି ହେଉଥିବା ସନ୍ତୋଷଜନକ କଥା ଦୁଇହଜାର ତେରରେ ଆମ ଦେଶରେ ଅଙ୍ଗଦାନର ମାମଲା ସଂଖ୍ୟା ପାଞ୍ଚ ହଜାରରୁ ବି କମ୍ ଥିବାବେଳେ ଦୁଇହଜାର ବାଇଶରେ ଏହି ସଂଖ୍ୟା ବୃଦ୍ଧି ପାଇ ପନ୍ଦର ହଜାରରୁ ଅଧିକ ହୋଇଯାଇଛି ଅଙ୍ଗଦାନ କରୁଥିବା ଲୋକେ ଏବଂ ତାଙ୍କ ପରିବାରବର୍ଗ ପ୍ରକୃତରେ ବହୁତ ପୁଣ୍ୟ କାର୍ଯ୍ୟ କରିଛନ୍ତି ବନ୍ଧୁଗଣ ଏଭଳି ପୁଣ୍ୟ କାର୍ଯ୍ୟ କରୁଥିବା ଲୋକଙ୍କ ମନର କଥା ଜାଣିବା ଏବଂ ତାହାକୁ ଦେଶବାସୀଙ୍କର ସହ ସେୟାର କରିବା ପାଇଁ ମଧ୍ୟ ବହୁଦିନରୁ ମୋର ଇଚ୍ଛା ଥିଲା ତେଣୁ ମନ୍ କି ବାତ୍ରେ ଆଜି ଆମ ସହିତ ସୁନ୍ଦର କଣ୍ଢେଇ ଭଳି ଜଣେ କୁନି ଝିଅର ବାପାମା ଆମ ସହିତ ଯୋଡ଼ି ହେବାକୁ ଯାଉଛନ୍ତି ବାପାଙ୍କର ନାଁ ହେଉଛି ସୁଖବୀର ସିଂ ସାନ୍ଧୁ ଏବଂ ମା'ଙ୍କର ନାଁ ହେଉଛି ସୁପ୍ରିତ କୌର ଏହି ପରିବାର ପଞ୍ଜାବର ଅମୃତସରରେ ରହୁଛନ୍ତି ଅନେକ ଦିନ ପରେ ଗୋଟିଏ ଖୁବ୍ ସୁନ୍ଦର କଣ୍ଢେଇ ଭଳି ଝିଅ ପାଇ ବାପା ମା'ଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥିଲା ଘରଲୋକେ ସ୍ନେହରେ ତା' ନାଁ ରଖିଥିଲେ ଅବାବତ୍ କୌର ଅବାବତର ଅର୍ଥ ଅନ୍ୟମାନଙ୍କର ସେବା ସହ ଜଡ଼ିତ ଅନ୍ୟମାନଙ୍କର କଷ୍ଟ ଦୂର କରିବା ସହ ଜଡ଼ିତ ଯେତେବେଳେ ଅବାବତ୍ ମାତ୍ର ଅଣଚାଳିଶ ଦିନର ହୋଇଥିଲା ସେତେବେଳେ ସେ ଏହି ଦୁନିଆ ଛାଡ଼ି ଚାଲିଗଲା କିନ୍ତୁ ସୁଖବୀର ସିଂ ସାନ୍ଦୁ ତାଙ୍କ ସ୍ତ୍ରୀ ସୁପ୍ରିତ କୌର

ମୁଁ ଆଜି ମନ୍ କି ବାତ୍ ବିଷୟରେ ଚିନ୍ତା କରୁଥିଲି ସେତେବେଳେ ମୋତେ ଲାଗିଲା ଯେ ଅବାବତର କଥା ଏତେ ପ୍ରେରଣାଦାୟକ ଯେ ତାହାକୁ ଆପଣଙ୍କ ମୁହଁରୁ ଶୁଣିବି କାରଣ କୌଣସି ଘରେ ଝିଅର ଜନ୍ମ ଅନେକ ସ୍ୱପ୍ନ ଅନେକ ଖୁସି ନେଇ ଆସିଥାଏ କିନ୍ତୁ ଝିଅ ଏତେ କମ୍ ଦିନରେ ଚାଲିଯିବାର କଷ୍ଟ କେତେ ଭୟଙ୍କର ହୋଇଥିବ ସେ କଥା ମଧ୍ୟ ମୁଁ ଅନୁମାନ କରିପାରୁଛି ଆପଣ ଯାହା ନିଷ୍ପତ୍ତି ଗ୍ରହଣ କଲେ ସେ ବିଷୟରେ ସମସ୍ତ କଥା ମୁଁ ଜାଣିବାକୁ ଚାହୁଁଛି ସାର୍ ভগবান তো আমি গোটিয়ে ভালো সন্তান দিয়ে সুন্দর কন্ডে ভালো ঝিউটিয়ে আমরক আসি লাম হেলাপরে আমি জা পু যে তা মস্তিষ্করেগুড়ক এভিভাবে ছন্দি হয়ে রইচি যা ফল তার হৃদয়ের আকার বড় হয়ে চাল সুস্থ দেখা যাওয়া এত সুন্দর ঝিওটির এভি সমস্যা রয়েছে কথা জাঁ আম বহু আশ্চর্য লাগল স্যার আরম্ভর চব্বিশ দিন তো পিলাটি সম্পূর্ণ সুস্থ রহলা হঠাৎ তা হৃদয় কাম করা বন্ধ করেদেলা আমি সাংে সাঙ্গে তা ডাক্তারখানা গলো। সেখানে ডাক্তার মানে রিভাইভ তো করেদেলে কিন্তু তার কম অসুবিধা হয়েছি তাহা বুঝবার সময় লাগিলা। এত ছোট পিলার হঠাৎ হৃদঘাত ভিড় সমস্যা দেখা আমি দে চিকিৎসাপ্রাই পিজিআই নেই গলু সেখানে শিশুটি সাহসর সহ চিকিৎসা পাই সংঘর্ষ কলা কিন্তু এতে কম বয়সরে এভি ব্যাধি চিকিৎসা সম্ভব নাই তা রিভাইভ পাই ডাক্তর মানে অনেক চেষ্টা করলে। পিলাটি কলে পশর গলে তার অস্ত্রোপচার কথা চিন্তা করা যাই করি থাকে কিন্তু ঈশ্বর ইচ্ছা কিছু ভিন্ন সে লামাত্র অনচাশ দিন হয়ে ডাক্তর কহিলে যে পুঁথরে তার হৃদঘাত এথর আশা বহুত কম তেনু আমি দুহে স্বামী স্ত্রী এ নিষ্পতিলু କାହିଁକିନା ଆମେ ତାକୁ ସାହସର ସହିତ ମୁକାବିଲା କରିବାର ଦେଖିଥିଲୁ ବାରମ୍ବାର ଲାଗୁଥିଲା ସେ ଏବେ ଚାଲିଯିବ କିନ୍ତୁ ସେ ପୁଣି ରିଭାଇଭ୍ କରୁଥିଲା ସେତେବେଳେ ଆମକୁ ଲାଗିଲା ଯେ ଏହି ଶିଶୁଟି ଏଠିକି ଆସିବା ପଛରେ ହୁଏତ କିଛି ଉଦ୍ଦେଶ୍ୟ ରହିଛି ସେମାନେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଆଶା ତ୍ୟାଗ କରିଦେଲେ ସେତେବେଳେ ଆମେ ଦୁହେଁ ଶିଶୁଟିର ଅଙ୍ଗଦାନ କରିବାର ନିଷ୍ପତ୍ତି ଗ୍ରହଣ କଲୁ ଏହା ଦ୍ୱାରା ହୁଏତ ଆଉ କାହା ଜୀବନ ଆଲୋକିତ ହୋଇପାରେ ତାପରେ ଆମେ ପିଜିଆଇର ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ସହ ଯୋଗାଯୋଗ କଲୁ ସେମାନେ ଆମକୁ ପରାମର୍ଶ ଦେଇ କହିଲେ ଯେ ଏତେ ଛୋଟ ଶିଶୁଟିର କେବଳ କିଡ଼ନୀ ହିଁ ସଂଗ୍ରହ କରାଯାଇପାରେ ପରମାତ୍ମା ସାହସ ଦେଲେ ଗୁରୁ ନାନକ ସାହେବଙ୍କର ଚିନ୍ତାଧାରା ମଧ୍ୟ ଏହିଭଳି ଏକଥା ଚିନ୍ତା କରି ଆମେ ନିଷ୍ପତ୍ତି ଗ୍ରହଣ କରିନେଲୁ ଗୁରୁମାନଙ୍କର ଶିକ୍ଷାକୁ ଆପଣ ବାସ୍ତବ କରି ଦେଖାଇଦେଲେ ସୁପ୍ରିଜୀ ଅଛନ୍ତି କି ତାଙ୍କ ସହିତ

ଗୁରୁ ନାନକ ବାଦ୍ଶାହାଜୀଙ୍କ କରୁଣାରୁ ହିଁ ମିଳିଲା ଗୁରୁଙ୍କ କୃପାବିନା ତ କିଛି ସମ୍ଭବ ନୁହେଁ ହଁ ଆଜ୍ଞା ଠିକ୍ କଥା ସୁଖବୀରଜୀ ଆପଣ ଯେତେବେଳେ ଡାକ୍ତରଖାନାରେ ଥିବେ ଆଉ ଡାକ୍ତର ଆପଣଙ୍କୁ ଏଭଳି ଗୋଟିଏ ଖବର ଦେଇଥିବେ ସେଭଳି ପରିସ୍ଥିତିରେ ବି ଆପଣ ଏବଂ ଆପଣଙ୍କର ପତ୍ନୀ ଗୋଟିଏ ସୁସ୍ଥ ମନରେ ଏତେ ବଡ଼ ନିଷ୍ପତ୍ତି ଗ୍ରହଣ କଲେ ଏହା ଅବଶ୍ୟ ଗୁରୁଙ୍କ ବାଣୀର ପ୍ରଭାବ ଯେ ଆପଣଙ୍କ ମନରେ ଏତେ ଉଦାର ଭାବନା ସୃଷ୍ଟି ହେଲା ଏବଂ ଅବାପତ୍ର ଅର୍ଥ ଯାହା সাধারণ ভাষায় সাহায্যকারী হয়ে থাকে তাহলে বাস্তবতা হেলা। সেই মুহূর্ত কথা মুব জন্ধু হচ্ছেন প্রিয়াজী সে অঙ্গ দান করে যা আমি প্রেরণা দিয়েছিল আমি ভাবল যে শরীর তো পঞ্চতত্বরে বিলীন হয়ে যাবে যেতবে মৃত্যুবরণ করে তা শরীর অগ্নি সংস্কার করা যায় কিংবা কবর দিয়া যায় তা অঙ্গ যদি কাহ লাগে। তাহলে ইহা নিশ্চিত হবে এক পুণ্য কামে সেতেবেলে আমি বহুত গর্ব অনুভব করলো জেতেবেলে ডক্টর আমক জণাইলে জে আপনকর ঝিও দেশর সর্বকনিষ্ঠ অঙ্গদাতা হই পারিছে জহার অঙ্গ সফলতার সহ অন্য ঠারে প্রতিস্থাপন করা যাই পারিছে তেনু আমর মথা গর্বরে উচা হয়ে গলা আমি পিতামাতা এতে দিন যায় কোনসি সুনাম অর্জন করি পারি নথিলু স্যার ଅଥଚ ଏଇ କୁନି ଝିଅଟି ଆସି ଏତେ କମ୍ ଦିନରେ ଆମକୁ ସୁନାମ ଦେଇ ଚାଲିଗଲା ଆଉ ତାଠାରୁ ବଡ଼ କଥା ହେଲା ଯେ ତାହାରି ବିଷୟରେ ଆଜି ଆପଣଙ୍କ ସହିତ କଥାବାର୍ତ୍ତା ହୋଇପାରିଲୁ ଆମେ ଗର୍ବ ଅନୁଭବ କରୁଛୁ ସୁଖବୀରଜୀ ଆଜି ଆପଣଙ୍କ ଝିଅର କେବଳ ଗୋଟିଏ ଅଙ୍ଗ ଜୀବିତ ଅଛି ଏମିତି ଆଦୌ ନୁହେଁ ଆପଣଙ୍କ ଝିଅ ମାନବିକତାର ଅମର ଗାଥାରେ ଅମରଯାତ୍ରୀ ପାଲଟି ଯାଇଛି ନିଜ ଶରୀରର ଏକ ଅଂଶ ମାଧ୍ୟମରେ ସେ ଆଜି ବି ଆମ ଗହଣରେ ଉପସ୍ଥିତ ରହିଛି ଏହି ମହତର କାର୍ଯ୍ୟ ପାଇଁ ମୁଁ ଆପଣଙ୍କୁ ଏବଂ ଆପଣଙ୍କର ଧର୍ମପତ୍ନୀଙ୍କୁ ତଥା ଆପଣଙ୍କର ପୂରା ପରିବାରର ଭୁରି ଭୁରି ପ୍ରଶଂସା କରୁଛି ଥ୍ୟାଙ୍କ ୟୁ ସାର୍ ବନ୍ଧୁଗଣ ଅର୍ଗାନ୍ ଡୋନେସନ୍ ପାଇଁ ସବୁଠୁ ବଡ଼ ସାହସିକତା ହେଉଛି ଯେ ସଂସାର ଛାଡ଼ିବା ପୂର୍ବରୁ ବି ଆମ ଦ୍ୱାରା କାହାରି ନା କାହାରି ଉପକାର ହୋଇଯାଉ କାହାରି ନା କାହାରି ଜୀବନ ବଞ୍ଚିଯାଉ ଯେଉଁ ବ୍ୟକ୍ତିମାନେ ଅର୍ଗାନ ଡୋନେସନ୍ର ପ୍ରତୀକ୍ଷା କରିଥାନ୍ତି ସେମାନେ ଅନୁଭବ କରିଥାନ୍ତି ଯେ ଅପେକ୍ଷାର ପ୍ରତ୍ୟେକଟି ମୁହୂର୍ତ୍ତ ସହ ସମୟ ବିତାଇବା କେତେ କଷ୍ଟଦାୟକ ହୋଇଥାଏ ଏବଂ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ କୌଣସି ସହୃଦୟ ବ୍ୟକ୍ତି ଅଙ୍ଗଦାନ ବା ଦେହଦାନ କରିବାକୁ ଆଗେଇ ଆସେ ତ ସେ ବ୍ୟକ୍ତି ଭିତରେ ଆମକୁ ଈଶ୍ୱରଙ୍କର ସ୍ୱରୂପ ଦର୍ଶନ ହୋଇଥାଏ ଝାଡ଼ଖଣ୍ଡରେ ନିବାସ କରୁଥିବା ସ୍ନେହଲତା ଚୌଧୁରୀ ମଧ୍ୟ ଏମିତି ଥିଲେ ଯେ ଈଶ୍ୱରଙ୍କର ସ୍ୱରୂପରେ ଅନ୍ୟମାନଙ୍କୁ ଜୀବନ ପ୍ରଦାନ କରିଥିଲେ ତେଷଠି ବର୍ଷିଆ ସ୍ନେହଲତା ଚୌଧୁରୀଜୀ ନିଜର ହାର୍ଟ କିଡ଼ନୀ ଏବଂ ଲିଭର୍ ଦାନ କରିଦେଇଗଲେ ଆଜିର ଏହି ମନ୍ କି ବାତ୍ରେ ତାଙ୍କର ପୁଅ ଭାଇ ଅଭିଜିତ ଚୌଧୁରୀ ଆମ ସାଙ୍ଗରେ ଅଛନ୍ତି ଆସନ୍ତୁ ତାଙ୍କଠୁ ଆମେ କିଛି ଶୁଣିବା ଅଭିଜିତ୍ଜୀ ନମସ୍କାର ପ୍ରଣାମ ସାର୍ ଅଭିଜିତ ଜୀ ଆପଣ ଜଣେ ଏଭଳି ମା'ର ସନ୍ତାନ ଯିଏ ଆପଣଙ୍କୁ ଜନ୍ମ ଦେଇ ଏକ ପ୍ରକାର ଜୀବନ ପ୍ରଦାନ ତ କରିଛନ୍ତି କିନ୍ତୁ ନିଜର ମୃତ୍ୟୁ ପରେ ବି ଆପଣଙ୍କର ମା' ଅନେକ ଲୋକଙ୍କୁ ଜୀବନ ପ୍ରଦାନ କରିଯାଇଛନ୍ତି ଜଣେ ପୁତ୍ର ଭାବରେ ଅଭିଜିତ୍ଜି ଆପଣ ତ ନିଶ୍ଚୟ ଗର୍ବ ଅନୁଭବ କରୁଥିବେ ହଁ ସାର୍ ନିଶ୍ଚୟ ଗର୍ବ ଲାଗୁଛି ଆପଣ ନିଜ ମାଙ୍କ ବିଷୟରେ ଆମକୁ କିଛି କୁହନ୍ତୁ କିଭଳି ପରିସ୍ଥିତିରେ ସେ ଅର୍ଗାନ ଡୋନେସନର ନିଷ୍ପତ୍ତି ନେଇଥିଲେ ଝାଡ଼ଖଣ୍ଡରେ ଗୋଟିଏ ଛୋଟିଆ ଗାଁର ନାଁ ହେଉଛି ସରାଇକେଲା ସେଠାରେ ମୋର ବାପା ମା ଦୁହେଁ ରହୁଥିଲେ ଗତ ପଚିଶ ବର୍ଷ ହେଲା ସେମାନେ ଦୁହେଁ ଲଗାତାର ମର୍ଣ୍ଣିଂ ୱାକ୍ କରୁଥିଲେ নিজৰ হেবিট অনুসাৰে ভোট চাৰিটাৰ মৰ্ণিং ৱাক বাহিছিল সেইবাবে জনে মটৰ সাইকেল বা পছপাখৰ মা জোৰ ধৰ মুখে জোৰ আঘাত লাগি গ'ল আমি তুৰন্তুকেলাৰ সদৰ ডাখানা কোনোলো ডা্তৰ চাহেব বেণ্ডেজ বান্ধিলে কিন্তু ৰক্ত বহিব বন্দ হ' ন কোনো চেন্স ন আমি তুরন্ত মাটা মেন্টাল নিয়ে গেল সেঠানে তাঁর সর্জরি করবজরভেসন পরে ডাক্তার কহিলে যে এখানে চান বহুত কম অনে মা এয়ারলিফট করে এমস দিল্লি নিয়ে আসিলু এখানে প্রায় সাতর আঠ দিন ধরে তাঁকর সবুপ্রকার চিকিৎসা চালা এ পরে পজিশন টিকে ঠিক লা মাত্র অচানক ভাবে তাঁর ব্লড প্রেসর বহুত কমিগাল ଏହାପରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ବ୍ରେନ୍ ଡେଥ୍ ହୋଇଯାଇଛି ସେତେବେଳେ ଡାକ୍ତର ସାହେବ ପ୍ରୋଟୋକଲ ସହ ଆମକୁ ଅର୍ଗାନ ଡୋନେସନ୍ ସମ୍ପର୍କରେ ବ୍ରିଫ୍ କରୁଥିଲେ ଆମେ ସେହି ମୁହୂର୍ତ୍ତରେ ହୁଏତ ବାପାଙ୍କୁ ଅର୍ଗାନ ଡୋନେସନ୍ ବିଷୟରେ ଆଦୌ କହିପାରିନଥାନ୍ତୁ କାରଣ ଆମକୁ ଲାଗୁଥିଲା ଯେ ଅର୍ଗାନ ଡୋନେସନ୍ ଟାଇପ୍ର କଥାକୁ ଆଦୌ ସେ ଆବଜର୍ଭ କରିପାରିବେ ନାହିଁ ତେଣୁ ଆମେ ଯତ୍ପୁରାସ୍ତେ ତାଙ୍କୁ ଅନ୍ୟ ପ୍ରକାରରେ ଅର୍ଗାନ ଡୋନେସନ୍ ବିଷୟରେ ଡାକ୍ତର କହୁଥିବା କଥା କହିଲୁ সেই তুৰন্ত কহিলে হ' তাঁৰ বহুত ইচ্ছা ওলাই অৰ্গান ডোনেচন পাই আমি তাৰ ইচ্ছা নিশ্চয় পূৰণ কৰিবা সেই সময়তে আমি বহুত দুখী আৰু মিহমাণ হৈ পঢ়িছিলোঁ যে মা আ বঞ্চি পাৰিব নাহু যেতিয়া অৰ্গান ড'নেছনৰ ডিছকচন আৰম্ভ হৈগলা তো আম মনত ছাই যাই নিৰাশা গোটেই পজিটিভ সাইড কু স্থান্তৰ হৈগলা এমে পজিট এনভাইৰমেণ্ট কু চালি আছিলো এই পরিভাবে বিচার আলোচনা ভিতরে রাতি 8টা বেলে আমরো কাউন্সেলিং হলা তাপর দিন আমি মাংকর অর্গান ডোনেশন করি দিলু এই মত কার্যপছরে মাংকর বহুত উচ্চ ভাবনা থিলা আগর বিছে नेत्रদান পরে অঙ্গদান আদি সোশ্যাল অ্যাক্টিভিটিজ রে বহুত অ্যাকটিভ থিলে বদুহে তাকর এই চিন্তন ফলরে আমি এডি মহান কার্যକୁ তুলাই পারিলু মোর বাপংকর ডিসিশন মেকিং ব্যক্তিত্ব হী ଆମକୁ ଏଭଳି କାର୍ଯ୍ୟ ତୁଲାଇବାରେ ପ୍ରେରଣା ଯୋଗାଇଥିଲା ମାଆଙ୍କର ଅର୍ଗାନ ଡୋନେସନ୍ ଦ୍ୱାରା କେତେ ଲୋକ ଉପକୃତ ହେଲେ ମାଙ୍କର ହାର୍ଟ ଦୁଇଟି କିଡ଼ନୀ ଲିଭର ଏବଂ ଦୁଇ ଆଖି ଆମେ ଡୋନେଟ କରିଥିଲୁ ସର୍ବମୋଟ ଭାବେ ଚାରି ଜଣଙ୍କୁ ନୂଆ ଜୀବନ ପ୍ରାପ୍ତ ହେଲା ଓ ଦୁଇ ଜଣ ଦୃଷ୍ଟି ଶକ୍ତି ଫେରି ପାଇଲେ ଅଭିଜିତ ମା ଓ ଆପଣଙ୍କର ବାପା ଦୁହେଁ ଆମ ସମସ୍ତଙ୍କ ପାଇଁ ନମସ୍ୟ ମୁଁ ତାଙ୍କୁ ପ୍ରଣାମ କରୁଛି ଆପଣଙ୍କର ବାପା ଏଭଳି ଦୃଢ଼ ନିଶ୍ଚୟ ହୋଇ ଏତେ ବଡ଼ ନିର୍ଣ୍ଣୟ ନେଇ ଆପଣଙ୍କ ପରିବାରର ଯେଭଳି ନେତୃତ୍ୱ ନେଲେ ତା' ବାସ୍ତବରେ ବହୁତ ପ୍ରେରଣାଦାୟୀ ମା' ତ ସତରେ ମାଆ ହିଁ ହୋଇଥାଏ ମା' ଆପଣା ଛାଏଁ ଏକ ପ୍ରେରଣାର ପ୍ରତିମୂର୍ତ୍ତି କିନ୍ତୁ ମା' ନିଜର ଆଗାମୀ ବଂଶଧରଙ୍କ ପାଇଁ ଯେଉଁ ପରମ୍ପରା ପରିବାରବର୍ଗକୁ ଦେଇଥାଏ ତାହା ପିଢ଼ି ପିଢ଼ି ଧରି ଏକ ଶକ୍ତି ଭାବରେ ଆମକୁ ଦୃଢ଼ୀଭୂତ କରିଥାଏ ଅଙ୍ଗଦାନ କ୍ଷେତ୍ରରେ ଆପଣଙ୍କର ମାଆଙ୍କର ପ୍ରେରଣା ଆଜି ସାରା ଦେଶରେ ସଞ୍ଚରି ଯାଉଛି ଆପଣଙ୍କର ଏଭଳି ପବିତ୍ର କାର୍ଯ୍ୟ ପାଇଁ ମୁଁ ଆପଣଙ୍କର ସମଗ୍ର ପରିବାରକୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଅଭିଜିତ୍ଜୀ ଧନ୍ୟବାଦ ଆପଣଙ୍କର ବାପାଙ୍କୁ ମୋର ପ୍ରଣାମ ନିଶ୍ଚୟ ଜଣାଇଦେବ ନିଶ୍ଚୟ ନିଶ୍ଚୟ ଧନ୍ୟବାଦ ବନ୍ଧୁଗଣ ଅଣଚାଳିଶ ଦିନର ଅବାବତ୍ କୌର ହୁନ୍ଦୁ ବା ତେଷଠି ବର୍ଷିଆ ସ୍ନେହଲତା ଚୌଧୁରୀ ଏମାନଙ୍କ ପରି ଦାନବୀର ହିଁ ଆମକୁ ଜୀବନର ମହତ୍ତ୍ୱ ସମ୍ପର୍କରେ ବୁଝାଇ ଦିଅନ୍ତି ଆମ ଦେଶର ଆଜି ବହୁତ ଅଧିକ ସଂଖ୍ୟାରେ ଏହିଭଳି ଲୋକ ଅଛନ୍ତି ଯେଉଁମାନେ ସୁସ୍ଥ ଜୀବନର ଆଶା ନେଇ ଅର୍ଗାନ ଡୋନେସନ୍ର ପ୍ରତୀକ୍ଷାରେ କାଳାତିପାତ କରୁଛନ୍ତି ମୋତେ ସନ୍ତୋଷ ମିଳୁଛି ଯେ ଅଙ୍ଗଦାନକୁ ଆହୁରି ସରଳ ଓ ଉତ୍ସାହିତ କରିବା ଦିଗରେ ସମଗ୍ର ଦେଶରେ ଏକକ ପଲିସି ଉପରେ କାର୍ଯ୍ୟ ଚାଲିଛି ଏହି ପରିପ୍ରେକ୍ଷୀରେ ରାଜ୍ୟମାନଙ୍କର ଡୋମିସାଇଲ୍ ସମ୍ପର୍କିତ ସର୍ତ୍ତକୁ ହଟାଇ ଦେବା ପାଇଁ ମଧ୍ୟ ନିର୍ଣ୍ଣୟ ନିଆଯାଇଛି ଅର୍ଥାତ୍ ଏବେ ଦେଶର କୌଣସି ବି ରାଜ୍ୟକୁ ଯାଇ ରୋଗୀ ଅର୍ଗାନ ପ୍ରାପ୍ତ କରିବା ପାଇଁ ରେଜିଷ୍ଟର୍ କରିପାରିବ ସରକାରଙ୍କ ତରଫରୁ ଅର୍ଗାନ ଡୋନେସନ୍ ପାଇଁ ପଞ୍ଚଷଠି ବର୍ଷରୁ କମ୍ ଆୟୁ ସୀମାକୁ ମଧ୍ୟ ସମାପ୍ତ କରିବା ଦିଗରେ ନିର୍ଣ୍ଣୟ ନିଆଯାଇଛି ଏହିପରି ପ୍ରଚେଷ୍ଟା ମଧ୍ୟରେ ମୁଁ ସମଗ୍ର ଦେଶବାସୀଙ୍କୁ ଅନୁରୋଧ କରୁଛି ଯେ ଅର୍ଗାନ ଡୋନର୍ ଅଧିକରୁ ଅଧିକ ସଂଖ୍ୟାରେ ଆଗକୁ ଆସନ୍ତୁ ଆପଣଙ୍କର ଗୋଟିଏ ନିଷ୍ପତ୍ତି ଅନେକ ଲୋକଙ୍କର ଜୀବନକୁ ବଞ୍ଚାଇପାରିବ ଜୀବନ ଗଢ଼ି ଦେଇପାରିବ ମୋର ପ୍ରିୟ ଦେଶବାସୀ ଏହା ହେଉଛି ପବିତ୍ର ନବରାତ୍ରର ସମୟ ଶକ୍ତି ଉପାସନାର ସମୟ ଆଜି ଭାରତର ଯେଉଁ ସାମର୍ଥ୍ୟବାନ ସ୍ୱରୂପ ନୂଆ ଭାବରେ ଉଜ୍ଜଳରୁ ଉଜ୍ଜଳତର ହୋଇ ଉଦ୍ଭାସିତ ହେବାରେ ଲାଗିଛି ତହିଁରେ ବହୁତ ବଡ଼ ଭୂମିକା ନାରୀ ଶକ୍ତିର ହିଁ ରହିଛି ଏତେ ସମୟ ଭିତରେ ଏମିତି ଅନେକ ଉଦାହରଣ ଆମ ସାମ୍ନାରେ ଉପସ୍ଥିତ ହୋଇସାରିଛି ଆପଣମାନେ ସୋସିଆଲ ମିଡ଼ିଆରେ ଏସିଆର ପ୍ରଥମ ମହିଳା ଲୋକୋ ପାଇଲଟ୍ ସୁରେଖା ଯାଦବଙ୍କୁ ନିଶ୍ଚୟ ଦେଖିଥିବେ ସୁରେଖାଜୀ ଏକ ନୂତନ କୀର୍ତ୍ତିମାନ ସ୍ଥାପନ କରି ବନ୍ଦେ ଭାରତ ଏକ୍ସପ୍ରେସର ପ୍ରଥମ ମହିଳା ଲୋକୋ ପାଇଲଟ ହୋଇପାରିଛନ୍ତି ଏହି ମାସରେ ପ୍ରଡ୍ୟୁସର ଗୁନିତ ମୁଙ୍ଗା ଏବଂ ଡାଇରେକ୍ଟର କାର୍ତ୍ତିକୀ ଗୋଞ୍ଜାଲବିସ୍ ତାଙ୍କର ଡକ୍ୟୁମେଣ୍ଟାରୀ ଏଲିଫାଣ୍ଟ ହୁଇସ୍ପରର୍ ପାଇଁ ଓସ୍କାର ଜିତି ଭାରତବର୍ଷର ନାଁକୁ ଗୌରବ ମଣ୍ଡିତ କରିଛନ୍ତି ଦେଶ ପାଇଁ ଆଉ ଏକ ଉପଲବ୍ଧି ଭାବା ଆଟୋମିକ୍ ରିସର୍ଚ୍ଚ ସେଣ୍ଟରର ସାଇଣ୍ଟିଷ୍ଟ ଭଉଣୀ ଜ୍ୟୋତିର୍ମୟୀ ମହାନ୍ତି ମଧ୍ୟ ହାସଲ କରିଛନ୍ତି ଜ୍ୟୋତିର୍ମୟୀଜୀ କେମେଷ୍ଟ୍ରି ଏବଂ କେମିକାଲ୍ ଇଞ୍ଜିନିୟରିଂର ଫିଲ୍ଡରେ ଆଇୟୁପିଏସ୍ସିର ବିଶେଷ ଆୱାର୍ଡ଼ ପାଇଛନ୍ତି ଏହି ବର୍ଷର ପ୍ରାରମ୍ଭରେ ହିଁ ଭାରତର ଅଣ୍ଡର ନାଇଷ୍ଟିନ୍ ମହିଳା କ୍ରିକେଟ୍ ଟିମ୍ ଟି ଟ୍ୱେଣ୍ଟି ୱାର୍ଲଡକପ୍ ଜିତି ନୂଆ ଇତିହାସ ସୃଷ୍ଟି କରିଛନ୍ତି ଯଦି ଆପଣମାନେ ରାଜନୀତି ଆଡ଼େ ଆଖି ପକାଇବେ ତେବେ ନାଗାଲାଣ୍ଡରେ ଏକ ପ୍ରକାର ନୂତନ ଅଧ୍ୟାୟ ଆରମ୍ଭ ହୋଇଯାଇଛି ନାଗାଲାଣ୍ଡରେ ପଞ୍ଚସ୍ତରୀ ବର୍ଷ ଭିତରେ ପ୍ରଥମ ଥର ପାଇଁ ଦୁଇଜଣ ମହିଳା ବିଧାୟକ ବିଜୟ ଲାଭ କରି ବିଧାନସଭା ପହଞ୍ଚିଛନ୍ତି ଏମାନଙ୍କ ମଧ୍ୟରୁ ଜଣଙ୍କୁ ନାଗାଲାଣ୍ଡର ସରକାରରେ ମନ୍ତ୍ରୀପଦ ମଧ୍ୟ ପ୍ରାପ୍ତ ହୋଇଛି ଅର୍ଥାତ୍ ରାଜ୍ୟବାସୀଙ୍କୁ ପ୍ରଥମଥର ପାଇଁ ଜଣେ ମହିଳା ମନ୍ତ୍ରୀ ମଧ୍ୟ ମିଳିଛି ବନ୍ଧୁଗଣ କିଛିଦିନ ପୂର୍ବରୁ ମୋର ସାକ୍ଷାତ ସେହି ଦୁଃସାହସୀ ଝିଅମାନଙ୍କ ସହ ହୋଇଥିଲା ଯେଉଁମାନେ ତୁର୍କୀର ବିନାଶକାରୀ ଭୂମିକମ୍ପ ପରେ ସେଠାକାର ପୀଡ଼ିତ ଲୋକମାନଙ୍କର ସାହାଯ୍ୟ ପାଇଁ ପହଞ୍ଚିଥିଲେ ଏମାନେ ସମସ୍ତେ ଏନ୍ଡିଆର୍ଏଫ୍ ଦଳରେ ସାମିଲ ଥିଲେ ତାଙ୍କର ସାହସ ଏବଂ କୁଶଳତାପୂର୍ଣ୍ଣ କାର୍ଯ୍ୟଶୈଳୀକୁ ସାରା ବିଶ୍ୱ ପ୍ରଶଂସା କରୁଛି ଭାରତ ୟୁଏନ୍ ମିଶନ ପରି ଶାନ୍ତି ସେନାରେ ଓମେନ୍ ଓନ୍ଲି ପ୍ଲାଟୁନ୍ର ମଧ୍ୟ ସ୍ଥାପନ କରିସାରିଛି ଆଜି ଦେଶର ଝିଅମାନେ ଆମର ତିନୋଟିଯାକ ସେନାବାହିନୀରେ ନିଜର ଶୌର୍ଯ୍ୟ ଓ ସାହସର ପ୍ରଦର୍ଶନ କରିଚାଲିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସାଲିଜା ଧାମି କମ୍ବାଟ ୟୁନିଟ୍ରେ କମାଣ୍ଡ ଆପଏଣ୍ଟମେଣ୍ଟ ପାଇଥିବା ପ୍ରଥମ ମହିଳା ବାୟୁସେନା ଅଧିକାରୀ ହୋଇପାରିଛନ୍ତି ତାଙ୍କ ପାଖରେ ପାଖାପାଖି ତିନି ହଜାର ଘଣ୍ଟାର ଫ୍ଲାଇଙ୍ଗ୍ ଏକ୍ସପିରିଏନ୍ସ ରହିଛି ସେହିପରି ଭାରତୀୟ ସେନାର ସାହସୀ କ୍ୟାପ୍ଟେନ୍ ଶିବା ଚୌହାନ ସିଆଚୀନ୍ରେ ନିଯୁକ୍ତ ହୋଇଥିବା ପ୍ରଥମ ମହିଳା ଅଧିକାରୀ ଅଟନ୍ତି ସିଆଚୀନ୍ରେ ଯେଉଁଠି ପାରଦ ମାଇନସ୍ ସିକ୍ସଟି ଡିଗ୍ରୀ ପର୍ଯ୍ୟନ୍ତ ଖସି ଆସେ ସେଠାରେ ଶିବା ତିନି ମାସ ପର୍ଯ୍ୟନ୍ତ ଅବସ୍ଥାପିତ ରହିବେ ବନ୍ଧୁଗଣ ଏହି ଲିଷ୍ଟ ଏତେ ଲମ୍ବା ଯେ ଏଠାରେ ସମସ୍ତଙ୍କର ଚର୍ଚ୍ଚା କରିବା ସମ୍ଭବପର ନୁହେଁ ଏହିପରି ସମସ୍ତ ମହିଳା ଆମର ଝିଅମାନେ ଆଜି ଭାରତ ଏବଂ ଭାରତର ସ୍ୱପ୍ନ ତଥା ସଂକଳ୍ପକୁ ନୂତନ ଶକ୍ତି ପ୍ରଦାନ କରିଚାଲିଛନ୍ତି ନାରୀ ଶକ୍ତିର ଏହି ଉର୍ଜା ହିଁ ବିକଶିତ ଭାରତର ପ୍ରାଣବାୟୁ ମୋର ପ୍ରିୟ ଦେଶବାସୀଗଣ ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱରେ ସ୍ୱଚ୍ଛ ଉର୍ଜା ରିନୁଏବୁଲ୍ ଏନର୍ଜିର ଖୁବ୍ ଚର୍ଚ୍ଚା ହେଉଛି ମୁଁ ଯେତେବେଳେ ବିଶ୍ୱର ବିଭିନ୍ନ ବ୍ୟକ୍ତିତ୍ୱଙ୍କ ସହ ସାକ୍ଷାତ ଆଲୋଚନା କରେ ସେତେବେଳେ ସେମାନେ ରିନୁଏବୁଲ୍ ଏନର୍ଜି କ୍ଷେତ୍ରରେ ଭାରତର ଅଭୂତପୂର୍ବ ସଫଳତା ବିଷୟରେ ନିଶ୍ଚୟ ଚର୍ଚ୍ଚା କରନ୍ତି ବିଶେଷକରି ଭାରତ ସୋଲାର ଏନର୍ଜି କ୍ଷେତ୍ରରେ ଯେଉଁ କ୍ଷୀପ୍ର ଗତିରେ ଆଗକୁ ବଢ଼ି ଚାଲିଛି ତାହା ଏକ ବିରାଟ ଉପଲବ୍ଧି ନିଶ୍ଚୟ ଭାରତର ଲୋକମାନେ ତ ଶତାବ୍ଦୀ ଶତାବ୍ଦୀ ଧରି ସୂର୍ଯ୍ୟଙ୍କ ସହିତ ସମ୍ବନ୍ଧ ରଖି ଆସିଛନ୍ତି ଆମ ଦେଶରେ ସୂର୍ଯ୍ୟଙ୍କର ଶକ୍ତିକୁ ନେଇ ଯେଉଁ ବୈଜ୍ଞାନିକ ମତ ରହିଛି ସୂର୍ଯ୍ୟ ଉପାସନାର ଯେଉଁ ପରମ୍ପରା ଅଛି ଅନ୍ୟ ଦେଶରେ ସେଭଳି ବହୁତ କମ୍ ଦେଖାଯାଏ ମୁଁ ବହୁତ ଖୁସି ଯେ ଆଜି ପ୍ରତ୍ୟେକ ଦେଶବାସୀ ସୌରଶକ୍ତିର ମହତ୍ତ୍ୱକୁ ବୁଝିବା ସଙ୍ଗେ ସଙ୍ଗେ କ୍ଲିନ୍ ଏନର୍ଜି କ୍ଷେତ୍ରରେ ନିଜର ଯୋଗଦାନ ଦେବାକୁ ଚାହୁଁଛି ସବ୍କା ପ୍ରୟାସର ଏହି ସ୍କିରିଟ୍ ଆଜି ଭାରତର ସୋଲାର ମିଶନକୁ ଆଗକୁ ନେଇ ଚାଲିଛି ମହାରାଷ୍ଟ୍ର ପୁନେର ଗୋଟିଏ ଉତ୍ତମ ପ୍ରୟାସ ପ୍ରତି ମୋର ଧ୍ୟାନ ଆକର୍ଷିତ ହୋଇଛି ଏଠାକାର ଏମ୍ଏସ୍ଆର୍ ଅଲିଭ୍ ହାଉସିଂ ସୋସାଇଟିର ଲୋକମାନେ ସ୍ଥିର କରିଛନ୍ତି ଯେ ସେମାନେ ସୋସାଇଟିରେ ପିଇବା ପାଣି ଲିଫ୍ଟ ଏବଂ ଲାଇଟ୍ ଆଦି ସାମୁହିକ ଭାବେ ବ୍ୟବହୃତ ହେଉଥିବା ସାମଗ୍ରୀଗୁଡ଼ିକୁ ଏବେ ସୋଲାର ଏନର୍ଜି ଦ୍ୱାରା ଚଳାଇବେ ତାପରେ ସୋସାଇଟିର ସମସ୍ତେ ମିଶି ସୋଲାର ପ୍ୟାନେଲ ଲଗାଇଲେ ଏବେ ଏହି ସୋଲାର ପ୍ୟାନେଲଗୁଡ଼ିକରୁ ପ୍ରତିବର୍ଷ ପ୍ରାୟ ନବେ ହଜାର କିଲୋୱାଟ୍ ବିଦ୍ୟୁତ୍ ଶକ୍ତି ଉତ୍ପନ୍ନ ହେଉଛି ଯାହାଦ୍ୱାରା ପ୍ରତି ମାସରେ ପ୍ରାୟ ଚାଳିଶ ହଜାର ଟଙ୍କା ସଞ୍ଚୟ ହୋଇପାରୁଛି ଏହି ସଞ୍ଚୟର ଲାଭ ସୋସାଇଟିର ସବୁ ଲୋକ ପାଉଛନ୍ତି ବନ୍ଧୁଗଣ ପୁନେ ଭଳି দামন দীব্রে রে যে দ্বীপ অ্যা গোটে স্বতন্ত্র জেলা সেটাকার লোক গোটি অদ্ভুত কাম করে দেখাই আপন মানে জাঁথি দ্বীপ সোমনাথর পাখে অবস্থিত দ্বীপ ভারতের প্রথম জেলা যে দিনবেলা শত প্রশত কাম ক্লি এনার্জি দ্বারা করা যীপ্র এই সফলতার মূলমন্ত্র হবকা প্রয়াস সময় এটি বিজু উৎপাদন সংসাধন গোটি আহ্বান লা আহ্বান মুকাবিলা

ସେଭଳି ପ୍ରୟାସ ଦେଶର ଆହୁରି ଅନେକ ସ୍ଥାନରେ ମଧ୍ୟ ଜାରି ରହିଛି ଆମେ ଭାରତୀୟମାନେ ପରିବେଶ ଏବଂ ପ୍ରକୃତିକୁ ନେଇ କେତେ ସମ୍ବେଦନଶୀଳ ଏବଂ ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଆମେ କେତେ ସଚେତନ ତାହା ଏହି ପ୍ରୟାସରୁ ଜଣାପଡ଼େ ଏ ପ୍ରକାର ସମସ୍ତ ପ୍ରୟାସକୁ ମୁଁ ହୃଦୟରୁ ପ୍ରଶଂସା କରୁଛି ମୋର ପ୍ରିୟ ଦେଶବାସୀଗଣ ଆମ ଦେଶରେ ସମୟ ସହିତ ତାଳ ଦେଇ ସ୍ଥିତି ପରିସ୍ଥିତି ଅନୁସାରେ ଅନେକ ପରମ୍ପରା ବିକଶିତ ହୁଏ ଏହି ପରମ୍ପରା ଗୁଡ଼ିକ ଆମ ସଂସ୍କୃତିର ସାମର୍ଥ୍ୟକୁ ବଢ଼ାଇବା ସଙ୍ଗେ ସଙ୍ଗେ ନିତ୍ୟ ନୂତନ ପ୍ରାଣଶକ୍ତି ମଧ୍ୟ ପ୍ରଦାନ କରିଥାଏ କିଛି ମାସ ପୂର୍ବରୁ କାଶୀରେ ଏହିଭଳି ଏକ ପରମ୍ପରା ଆରମ୍ଭ ହୋଇଛି କାଶୀ ତାମିଲ ସଙ୍ଗମ ଦ୍ୱାରା କାଶୀ ଏବଂ ତାମିଲ ଭାଷୀ କ୍ଷେତ୍ର ମଧ୍ୟରୁ ଶହ ଶହ ବର୍ଷ ଧରି ରହିଆସିଥିବା ଐତିହାସିକ ଏବଂ ସାଂସ୍କୃତିକ ସମ୍ବନ୍ଧଗୁଡ଼ିକ ସେଲିବ୍ରେଟ୍ କରାଗଲା ଏକ ଭାରତ ଶ୍ରେଷ୍ଠ ଭାରତର ଭାବନା ଆମ ଦେଶକୁ ମଜବୁତ କରୁଛି ଆମେମାନେ ଜଣେ ଅନ୍ୟ ଜଣଙ୍କ ବିଷୟରେ ଜାଣୁଛେ ଶିଖୁଛେ ଫଳରେ ଏକତାର ଭାବନା ପ୍ରଗାଢ ହେଉଛି ଏକତାର ଏହିଭଳି ଉତ୍ସାହ ସହିତ ଆସନ୍ତା ମାସରେ ଗୁଜରାଟର ବିଭିନ୍ନ ଭାଗରେ ସୌରାଷ୍ଟ୍ର ତାମିଲ ସଂଗମମ୍ ଏପ୍ରିଲ୍ ସତର ତାରିଖରୁ ତିରିଶ ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ମନ୍ କି ବାତ୍ର ଶ୍ରୋତାମାନେ ନିଶ୍ଚୟ ଭାବୁଥିବେ ଯେ ଗୁଜରାଟର ସୌରାଷ୍ଟ୍ର ସହ ତାମିଲନାଡୁର କ'ଣ ସମ୍ବନ୍ଧ ରହିଛି ବାସ୍ତବରେ ଶହ ଶହ ବର୍ଷ ପୂର୍ବେ ସୌରାଷ୍ଟ୍ରର ଅନେକ ଲୋକ ତାମିଲନାଡୁର ବିଭିନ୍ନ ସ୍ଥାନରେ ବସବାସ କରୁଥିଲେ ଆଜି ବି ଏମାନଙ୍କୁ ସୌରାଷ୍ଟ୍ରୀ ତାମିଲ ବୋଲି କୁହାଯାଏ ସେମାନଙ୍କର ଖାଦ୍ୟପେୟ ଚାଲିଚଳନ ସାମାଜିକ ସଂସ୍କାର ଆଦିରେ ଆଜି ମଧ୍ୟ କେଉଁଠି କେମିତି ସୌରାଷ୍ଟ୍ରର ଝଲକ ଦେଖିବାକୁ ମିଳେ ଏହି ଆୟୋଜନକୁ ନେଇ ତାମିଲନାଡୁର ଅନେକ ଲୋକ ମୋ ନିକଟକୁ ପ୍ରଶଂସାଭାରା ଚିଠିଗୁଡ଼ିଏ ଲେଖିଛନ୍ତି ମଦୁରାଇରେ ରହୁଥିବା ଜୟଚନ୍ଦ୍ରନ୍ଜୀ ବହୁତ ଭାବୁକ ହୋଇ ଚିଠିଟି ଲେଖିଛନ୍ତି ସେ ଲେଖିଛନ୍ତି ହଜାର ବର୍ଷ ପରେ কেজে প্রথম করে সৌরাষ্ট্র তামিলর এই সম্বন্ধ বিষয় মনে পকাইছি সৌরাষ্ট্র আসি তামিলনাড়েও বসবাস করোকান কথা পচারিছি জয়চন্দ্রনজী এই কথা হজার হজার তামিল ভাই ভী মান অভিব্যক্তি বন্ধুগণ মন কী বাত্র শ্রোতা মো আসাম সহ যোড় হয়ে গোটি কথা কহিবা এ কে এমধ্য ভাৰত শ্রেষ্ঠ ভাৰতৰ ভাবনা মজবুত কৰে। আপন মানে জানন্তি যে আসিৎ ବୋର୍ଫୁକ ଜୀଙ୍କର ଚାରିଶହ ତମ ଜୟନ୍ତୀ ପାଳନ କରୁଛୁ ବୀର୍ ଲାସିଦ୍ ବୋର୍ଫୁକନ୍ ଅତ୍ୟାଚାରୀ ମୋଗଲ ସାମ୍ରାଜ୍ୟ କବଳରୁ ଗୁଆହାଟୀକୁ ମୁକ୍ତ କରିଥିଲେ ଆଜି ଦେଶ ଏହି ମହାନ୍ ଯୋଦ୍ଧାଙ୍କର ଅଦମ୍ୟ ସାହସ ସହିତ ପରିଚିତ ହେଉଛି କିଛିଦିନ ପୂର୍ବରୁ ଲାସିଦ୍ ବୋର୍ଫୁକନ୍ଙ୍କର ଜୀବନୀ ଉପରେ ଆଧାରିତ ପ୍ରବନ୍ଧ ଲେଖନ ଅଭିଯାନ ଆୟୋଜିତ ହୋଇଥିଲା ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରାୟ ପଇଁଚାଳିଶ ଲକ୍ଷ ଲୋକ ଏଥିପାଇଁ ପ୍ରବନ୍ଧମାନ ପଠାଇଥିଲେ ଆପଣ ଏକଥା ଜାଣି ଆହୁରି ଖୁସି ହେବେ ଯେ ଏବେ ଏହା ଗିନିଜ୍ ରେକର୍ଡ଼ ହୋଇସାରିଛି ସବୁଠାରୁ ବଡ଼ ଏବଂ ପ୍ରସନ୍ନତାର କଥା ହେଲା ବିର୍ଲାସିଦ୍ ବୋରଫୁକନ୍ଙ୍କ ବିଷୟରେ ଏ ଯେଉଁ ପ୍ରବନ୍ଧଗୁଡ଼ିକ ଲେଖା ହେଲା ସେଗୁଡ଼ିକ ତେଇଶଟି ଭିନ୍ନ ଭିନ୍ନ ଭାଷାରେ ଲେଖାଯାଇଛି ଏଗୁଡ଼ିକ ମଧ୍ୟରେ ଅସମିଆ ଭାଷାକୁ ଛାଡ଼ି ହିନ୍ଦୀ ଇଂରାଜୀ ବଙ୍ଗଳା ବୋଡ଼ ନେପାଳୀ ସଂସ୍କୃତ ସାନ୍ତାଳୀ ଆଦି ଭାଷାଗୁଡ଼ିକରେ ଲୋକମାନେ ପ୍ରବନ୍ଧ ପଠାଇଛନ୍ତି ଏହି ପ୍ରୟାସରେ ଭାଗ ନେଇଥିବା ସବୁ ଲୋକଙ୍କୁ ମୁଁ ହୃଦୟର ସହ ପ୍ରଶଂସା କରୁଛି ମୋର ପ୍ରିୟ ଦେଶବାସୀଗଣ ଯେତେବେଳେ କାଶ୍ମୀର ବା ଶ୍ରୀନଗର କଥା ଉଠେ ସର୍ବପ୍ରଥମେ ତା'ର ସୁନ୍ଦର ପାହାଡ଼ ପର୍ବତ ଏବଂ ଡାଲ ହ୍ରଦର ଚିତ୍ର ଆମ ଆଖି ଆଗକୁ ଆସେ ଆମେ ସମସ୍ତେ ଡାଲ୍ ହ୍ରଦର ଶୋଭା ଦର୍ଶନ କରିବାକୁ ଚାହୁଁ କିନ୍ତୁ ଡାଲ୍ ହ୍ରଦ ବିଷୟରେ ଆଉ ଗୋଟିଏ ବିଶିଷ୍ଟ କଥା ଅଛି ଡାଲ୍ ହ୍ରଦ ତା'ର ସ୍ୱାଦିଷ୍ଟ ଲୋଟସ୍ ଷ୍ଟେମ୍ପ ପଦ୍ମନାଡ଼ ଓ ପଦ୍ମ କାକୁଡ଼ି ପାଇଁ ମଧ୍ୟ ପ୍ରସିଦ୍ଧ ଏହାକୁ ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମରେ ଜାଣନ୍ତି କାଶ୍ମୀରରେ ଏହାକୁ ନାଦରୁ କୁହାଯାଏ କାଶ୍ମୀରର ନାଦରୁର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି ଏହି ଚାହିଦାକୁ ଦେଖି ଡାଲ ହ୍ରଦରେ ନାଦରୁ ଚାଷ କରୁଥିବା କୃଷକମାନେ ଗୋଟିଏ ଏଫ୍ପିଓ ଗଠନ କରିଛନ୍ତି ଏହି ଏଫ୍ପିଓରେ ପ୍ରାୟ ଦୁଇଶହ ପଚାଶ କୃଷକ ଯୋଗ ଦେଇଛନ୍ତି ଆଜି ଏହି କୃଷକମାନେ ନିଜର ନାଦରୁକୁ ବିଦେଶକୁ ରପ୍ତାନୀ କରିବା ଆରମ୍ଭ କଲେଣି ଏହି କିଛି ଦିନ ତଳେ ଏହି କୃଷକମାନେ ଦୁଇ ଛେକ ନାଦୁରୁ ୟୁଏୟକୁ ରପ୍ତାନୀ କରିଛନ୍ତି ଏହି ସଫଳତା ପାଇଁ କାଶ୍ମୀରର ସୁନାମ ବଢ଼ିବା ସଙ୍ଗେ ସଙ୍ଗେ ଶହ ଶହ କୃଷକଙ୍କର ଆମଦାନୀ ମଧ୍ୟ ବଢ଼ିଛି ବନ୍ଧୁଗଣ କାଶ୍ମୀର ଲୋକମାନଙ୍କର କୃଷି ସହିତ ଜଡ଼ିତ ଆଉ ଗୋଟିଏ ପ୍ରୟାସ ମଧ୍ୟ ଏବେ ସଫଳତାର ବାସ୍ନା ଖେଳାଇ ଦେଇଛି ଆପଣମାନେ ଭାବୁଥିବେ ଯେ ମୁଁ ସଫଳତାକୁ ବାସ୍ନା କାହିଁକି କହୁଛି କଥାଟି ତ ବାସ୍ନା ବା ସୁଗନ୍ଧର ହିଁ କଥା ନା ବାସ୍ତବରେ ଜନ୍ମୁ କାଶ୍ମୀରର ଡୋଡା ଜିଲ୍ଲାର ଗୋଟିଏ ଗାଁ ହେଉଛି ଭଦରଓ୍ୱା ଏଠାକାର କୃଷକମାନେ ଦଶକ ଦଶକ ଧରି ମକା ଚାଷ କରିଆସୁଥିଲେ କିନ୍ତୁ କିଛି କୃଷକ କିଛି ଅଲଗା କରି ଦେଖାଇବାକୁ ଭାବିଲେ ସେମାନେ ଫ୍ଲୋରିକଲଚର ଅର୍ଥାତ୍ ଫୁଲ ଚାଷ କରିବା ପାଇଁ ଉଦ୍ୟମ କଲେ ଆଜି ଏଠାକାର ପ୍ରାୟ ଅଢ଼େଇ ହଜାର କୃଷକ ଲାଭେଣ୍ଡର ଚାଷ କରୁଛନ୍ତି ସେମାନଙ୍କୁ କେନ୍ଦ୍ର ସରକାରଙ୍କର ଆରୋମା ମିଶନ୍ରୁ ସାହାଯ୍ୟ ମଧ୍ୟ ମିଳିଛି ଏହି ନୂଆ ଚାଷ କୃଷକମାନଙ୍କର ଆମଦାନୀକୁ ବହୁତ ବଢ଼େଇ ଦେଇଛି ଏବଂ ଆଜି ଲାଭେଣ୍ଡର ସଙ୍ଗେ ସଙ୍ଗେ ଏମାନଙ୍କର ସଫଳତାର ସୁଗନ୍ଧ ମଧ୍ୟ ବହୁ ଦୂର ଯାଏ ବିସ୍ତୃତ ହୋଇପାରିଛି ବନ୍ଧୁଗଣ ଯେତେବେଳେ କାଶ୍ମୀର କଥା ଉଠେ ପଦ୍ମ ଫୁଲ କଥା ଉଠେ ଫୁଲର କଥା ଉଠେ ସୁଗନ୍ଧର କଥା ଉଠେ ସେତେବେଳେ ପଦ୍ମ ଉପରେ ବିରାଜମାନ କରୁଥିବା ମା' ଶାରଦଙ୍କର ସ୍ମୃତି ଜାଗ୍ରତ ହେବା ତ ସ୍ୱାଭାବିକ କଥା କିଛିଦିନ ପୂର୍ବରୁ ହିଁ କୁପୱାଡ଼ାରେ ମା' ଶାରଦଙ୍କର ଭବ୍ୟ ମନ୍ଦିରର ଲୋକାର୍ପଣ ହୋଇଛି ଏ ମନ୍ଦିର ସେହି ରାସ୍ତାରେ ନିର୍ମାଣ କରାଯାଇଛି ଯେଉଁ ବାଟ ଦେଇ ଦିନେ ଶାରଦା ପୀଠର ଦର୍ଶନ କରିବାକୁ ଲୋକେ ଯାଉଥିଲେ ସ୍ଥାନୀୟ ଲୋକମାନେ ଏହି ମନ୍ଦିର ନିର୍ମାଣରେ ବହୁତ ସାହାଯ୍ୟ କରିଛନ୍ତି ମୁଁ ଜମ୍ମୁ କାଶ୍ମୀରର ଲୋକମାନଙ୍କୁ ଏହି ଶୁଭ କାର୍ଯ୍ୟ ପାଇଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ମୋର ପ୍ରିୟ ଦେଶବାସୀଗଣ ଏଥର ମନ୍ କି ବାତ୍ ଏତିକି ଆସନ୍ତାଥର ଆପଣମାନଙ୍କ ସହିତ ମନ୍ କି ବାତ୍ର ଶହେତମ ଅଧ୍ୟାୟରେ ସାକ୍ଷାତ ହେବ ଆପଣମାନେ ସମସ୍ତେ ନିଜର ପରାମର୍ଶ ନିଶ୍ଚୟ ପଠାନ୍ତୁ

ଏ ଦୁଇଜଣ ହେଲେ ମହାତ୍ମା ଜ୍ୟୋତିବା ଫୁଲେ ଏବଂ ବାବା ସାହେବ ଆମ୍ବେଦକର ଏହି ଦୁଇ ମହାପୁରୁଷ ସମାଜରୁ ଭେଦଭାବ ଦୂର କରିବା ଦିଗରେ ମହତ୍ପୂର୍ଣ୍ଣ ଯୋଗଦାନ ଦେଇଥିଲେ ଆଜି ସ୍ୱାଧୀନତାର ଅମୃତକାଳରେ ଆମେମାନେ ଏଭଳି ମହାପୁରୁଷମାନଙ୍କଠାରୁ ଶିକ୍ଷା ଏବଂ ନିରନ୍ତର ପ୍ରେରଣା ନେବା ଉଚିତ ଆମେମାନେ ନିଜର କର୍ତ୍ତବ୍ୟକୁ ସବୁଠାରୁ ଆଗରେ ରଖିବା ଉଚିତ ବନ୍ଧୁଗଣ କେତେକ ସ୍ଥାନରେ କରୋନା ମଧ୍ୟ ବଢୁଛି ତେଣୁ ଆପଣମାନେ समस्ते सवधान र उचित स्वच्छता प्रति देवा उचित आसैले मन कि बात र शेतम अध्याय आमे सेपर्जन्त भेट्छ दियन्तु धन्यवाद नमस्कार